ଛତୁଆ ପ୍ରଥମେ ଆମେ ଖୋଲିବା। ଛତୁ ଆପ୍ ଖୋଲିଲା ପରେ ଆମକୁ ଗୋଟେ ଲଗ୍ଇନ୍ କଲା ପରେ ଆମକୁ ଏମିତି ଗୋଟେ ଦେଖେଇବ। ତାପରେ ଏମିତି 4ଟା ଅପସନ୍ ଦେଖେଇବ। ଆକୁ ଆମେ ଓଡ଼ିଆ ଦେଖିବା ପାଇଁ ଆମେ ଓଡ଼ିଆରେ କ୍ଲିକ୍ କରିବା। ତାହେଲେ ଯାହା ସବୁ ଅପସନ୍ ଅଛି ଦେଖ, ସେ ଲେଖା ହେଇଛି। ଆମେ ଏଠି ଫଟୋ କେଉଁଠି ଅପଲୋଡ଼ କରିବା ନା ବଣ୍ଟନରେ ଅପଲୋଡ଼ କରିବା। ତ ଦେଖନ୍ତୁ, ମୁଁ ଏଠି ବଣ୍ଟନରେ ଅପଲୋଡ଼ କରିବେ। ବଣ୍ଟନରେ କ୍ଲିକ୍ କଲା ପରେ ଏମିତି ଆସିବ। ଆସିଲା ପରେ ଜାନୁଆରୀ ମାସର ଯେଉଁ ଅଛି ତାପରେ କ୍ଲିକ୍ କରିବେ। କଲା ପରେ ଏମିତି ଆସିବ, ଛତୁଆ ପ୍ୟାକେଟ୍ ବଣ୍ଟନ ହୋଇଛି। ତ ସେଠି କ୍ଲିକ୍ କରିକି ଏଠି ହଁ କି ନାଁରେ ଅପସନ୍ ଦେବେ। ଏଠି ହଁ କରିବେ। ଯାଞ୍ଚ କମିଟି ଉପସ୍ଥିତ ଥିଲେ କି ନାହିଁ? ହଁ। ମାତୃ କମିଟି ଉପସ୍ଥିତ ଥିଲେ କି ନାହିଁ? ହଁ। ବଣ୍ଟନ ତାରିଖ ଚୟନ କରିବେ। ଆମ 1 ତାରିଖ ବଣ୍ଟା ହେଉଛି, ତ ଆମେ 1 ତାରିଖ ଚୟନ କଲୁ। ତାପରେ ଏଠି ଛତୁଆ ଫଟୋ, ଆମେ ପୂର୍ବରୁ ଥିବା ଫଟୋକୁ ଆମେ ଦେଇପାରିବାନି, ସାଙ୍ଗେ ସାଙ୍ଗେ ହିଁ ଆମେ ଫଟୋ ଉଠେଇବା। ତ ମୁଁ ଏଠି ଛତୁଆର ଫଟୋ ଉଠେଇଲି। ଛତୁଆର ଫଟୋ ଦେଲି। ତାପରେ ପୁଣି ଛତୁଆ ଫଟୋ ଉଠେଇଲା ପରେ ଏମିତି ବାଦାମ ଲଡ଼ୁର ଫଟୋ ସାଙ୍ଗେ ସାଙ୍ଗେ ହିଁ କ୍ଲିକ୍ କରିକି ସେ ଟିକ୍ ଚିହ୍ନ ମାରିବେ, କାରଣ ପୂର୍ବରୁ ଥିବା ଫଟୋକୁ ଦେଇ ହେବନି, ସାଙ୍ଗେ ସାଙ୍ଗେ ହିଁ କରାହେବ। ତାପରେ ଆମେ ଫଟୋ ଚିତ୍ର ଉପରେ କ୍ଲିକ୍ କରିବା। ଛତୁଆ ଫଟୋ ଦେବା ଗୋଟେ, ତାପରେ ଏଠି ହାଲୁଆର ଗୋଟେ ଫଟୋ ଦେବା। ସାଙ୍ଗେ ସାଙ୍ଗେ ହିଁ ଫଟୋ ଉଠି ଦିଆ ହେଇପାରିବ, ଆଗରୁ ରଖା ହେଇଥିବା ଫଟୋ ଦେଇପାରିବନି। ତାପରେ ଆମେ ବଣ୍ଟନ କରୁଥିବାର ଫଟୋ ଗୋଟେ ସେଇ ଇନଷ୍ଟାଣ୍ଟଲି ଦିଆଯିବ, ଯାହା ଆମେ ବାଣ୍ଟୁଥିବା ସମୟରେ। ଫଟୋ କ୍ଲିକ୍ କରିବ। ଏଠି ଥିବା ଠିକ୍ ଚିହ୍ନରେ କ୍ଲିକ୍ କରିବ। ତାପରେ ସେକେଣ୍ଡ ଚିତ୍ରକୁ ଆମେ ଯିବା, ଆଉ ଗୋଟେ ଛତୁଆର ଫଟୋ ଛାଡ଼ିବା। ଆମ 2 ପ୍ରକାର ଛତୁଆ ବଣ୍ଟା ହେଉଛି, ତ ଆମେ 2 ପ୍ରକାରର ଛତୁଆ ଦର ଫଟୋ ଛାଡ଼ିବା। ଠିକ୍ ଚିହ୍ନ ମାରିବା। ଏଠି ଲେଖା ହେଇଛି ସବମିଟ୍ କରନ୍ତୁ, ତ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ତ ଲେଖା ହେଇଛି ତଥ୍ୟ ଅପଲୋଡ଼ ହେଇଗଲା ବୋଲି। ଏହିପରି ଭାବରେ ଆମେ ଆମର ପ୍ରତି ମାସରେ ଆକୁ ଆମେ ବଣ୍ଟନ ସମୟରେ ହିଁ ଆକୁ କରିବା।